ଜୟ ଶ୍ରୀ ଜଗନ୍ନାଥ ଜୟ ଓଡ଼ିଶା ମହାନ ଆମ ମାତୃଭାଷା ମୁଁ ରାଜେଶ କୁମାର ଶତପଥୀ ଆପଣମାନଙ୍କୁ ସ୍ୱାଗତ କରୁଛି ମହାନ୍ ଆମ ମାତୃଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ଓଡ଼ିଆ ସାହିତ୍ୟ ଇତିହାସରେ ଜଣେ ଶ୍ରେଷ୍ଠ କବି ତଥା ଚିରକାଳୀନ ମହାନ୍ ସ୍ରଷ୍ଟା ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କେବଳ ଓଡ଼ିଆ ସାହିତ୍ୟ କାହିଁକି ସାରା ବିଶ୍ୱ ସାହିତ୍ୟରେ ସେ ଏକ ସ୍ୱତନ୍ତ୍ର ସ୍ଥାନର ଅଧିକାରୀ ଜଣେ ଅଦ୍ୱିତୀୟ ସ୍ରଷ୍ଟା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ସାହିତ୍ୟ କୃତି ଗୁଡ଼ିକ ওড়া সা গটে গোটে স্বতন্ত্র স্থানের অধিকারী তথা গোটে গোটে অমূল্য সম্পদ কবি সম্রাট উপেদ্রভঞ্জ তারক মন্ত্র সাধনা করে কবিত্ব প্রাপ্তি হয়ে তাঁ গ্রন্থগুড় সে পরিচয় দিয়েছেন আমি দৃষ্টান্ত স্বরূপ এখানে নিয়ে পারা তো মন্ত্র পরসাদে মোহর কবি পণ উদে তারক মন্ত্র পরসাদে মোহর কবি পণ উদে পুনে সে অন্যত্র কক মন্ত্র নাম যাহ ত্রাণ সেহী এইভল অনেক দৃষ্টান্ত তাঁর কৃতি রাজি মিলে থাকে তবে কবি সম্রাট উপেদ্র ভঞ্জঙ্করক মন্ত্র সাধনা পছরে কিছু কিম্বদন্তী রই প্রসঙ্গ আধার করে কেতেগুড়ে কিম্বদন্তী রিওছি তবে আজিকার ভিডিওরে সেই কিম্বদন্তীগুক পাঠ করা যাচ্ছি এবং আপনার অনুরোধ করুছি ভিডিওটি শেষ পর্যন্ত দেখবে এবং কবি সম্রাট উপেদ্র ভঞ্জ কিভাবে ভাবে তারক মন্ত্রে সিদ্ধি অর্জন করে সেই উপরে যেম্বদন্তী গুড়ি রয়েছে তাহা আজিকার ভিডিওরে আপন মানে জা পেয়ে প্রথম কিম্বদন্তী বাবস্থার সেদিনে রঘুনাথ নামক জন বৈষ্ণব কু দেখে অনেক সময় রাজারক অনেক সন্ন্যাসী আসতে তাহাকে মধ্য জনে সাসী বলে ভাবি বাড়ক উপেন্দ্র সেই তেতে দৃষ্টি দে কিন্তু সন্য়াসী অৱসৰ বেলেগ উপেন্দ্ৰ তাৰক মন্ত্ৰৰ মহনীয়তাৰে ইিতহূৰ্টৰ মন্ত্ৰসাধনা হৃদয়ৰ প্ৰবল ব্য়া জাগৰূক হ'ল কুলাড় নিকটৱৰ্তী অনুগিৰি প্ৰাচীৰ পৰিৱেষ্টিত গোটেই বিবিক্স্তলী মধ্য বহুদিন যোগ নিৰত ৰ মন্ত্ৰ সিদ্ধ কৰি প্ৰবাদ ৰ উক্তান বাঘদলি বা ঢামণ ঝোলি বুলি কোৱা যায় ମାଇଲ ବ୍ୟାପୀ ଅନୁଚ୍ଚ ଢିମିରା ଚକ୍ରାକାରର ଘେର ମାରି ରହିଥିବା ବର୍ତ୍ତମାନ ସୁଦ୍ଧା ଦେଖାଯାଏ ମଧ୍ୟଭାଗଟି ସୁନ୍ଦର ପ୍ରଶସ୍ତ ସମତଳଭୂମି ସେଥିମଧ୍ୟରେ କେତୋଟି ଗୁମ୍ଫା ଅଛି ସ୍ଥାନଟି ଅତ୍ୟନ୍ତ ରମଣୀୟ ହେଲେ ମଧ୍ୟ ବଂଶକୁମ୍ଭ ଓ ବନ୍ୟତରୁରାଜିରେ ନିବିଡ଼ ଭାବରେ ଆଚ୍ଛନ୍ନ ହୋଇ ରହିଥିବାରୁ ହିଂସ୍ରଜନ୍ତୁ ଭୟରେ କେହି ସେଠାରେ ପଦକ୍ଷେପ କରିବାକୁ ଅଦ୍ୟାବଧି ସାହସ କରନ୍ତି ନାହିଁ ଦ୍ୱିତୀୟ କିମ୍ବଦନ୍ତୀ ଭଞ୍ଜ ରାଜାଙ୍କ ପ୍ରଧାନ ଚାରିଗଡ଼ ମଧ୍ୟରୁ ଅନ୍ଧାର ଗୋଡ଼ ଅନ୍ୟତମ ସେହି ସ୍ଥାନରେ ଉପେନ୍ଦ୍ର ଭଞ୍ଜ ଅନେକ ସମୟରେ ବାସ କରୁଥିଲେ ବୋଲି ଜନଶ୍ରୁତି ରହିଅଛି ତାରକ ମନ୍ତ୍ର ସାଧନ ପାଇଁ ସେ ସେଠାକୁ ଯାଆନ୍ତି ବୋଲି ଶୁଣାଯାଉଥିଲେ ମଧ୍ୟ ସେଥିପାଇଁ ସେ ସେଠାରେ ରହୁଥିଲେ କିଓ ବା କବିତା ଲେଖିବା ପାଇଁ ବେଳେବେଳେ ସେ ସେଠାକୁ ଯାଉଥିଲେ ତାହା ଠିକ୍ କରି କହିହେବ ନାହିଁ ତୃତୀୟ କିମ୍ବଦନ୍ତି ନୟାଗଡ଼ ଶ୍ରୀ ରଘୁନାଥ ପ୍ରଭୁଙ୍କ କୃପାରେ ଉପେନ୍ଦ୍ରଭଞ୍ଜ ତାରକ ମନ୍ତ୍ର ସିଦ୍ଧ କରିଥିବା କେହି କେହି ମତ ଦିଅନ୍ତି ସାଧନାରେ ସିଦ୍ଧି ଲାଭ କରି ପ୍ରସନ୍ନ ମନରେ ଅଶ୍ୱାରୋହଣ ପୂର୍ବକ ନୟାଗଡ଼ରୁ ପ୍ରତ୍ୟାବୃତ ହେଉଥିବା ବେଳେ ମାର୍ଗ ମଧ୍ୟରେ ଗୋଟିଏ ଅଲୌକିକ ଦୃଶ୍ୟ ତାଙ୍କର ଦୃଷ୍ଟିପଥରେ ଦିଶିଲା ଗୋଟିଏ ସ୍ତ୍ରୀର ଶବ ଉପରେ ବସି ଜନୈକ ସାଧକ କୌଣସି ମନ୍ତ୍ର ଉଚ୍ଚାରଣ କରୁଥିବା ବେଳେ ଗୋଟାଏ ଭୈରବୀ ମୂର୍ତ୍ତି ତର୍ଜନ କରି ତାକୁ ପଚାରିଲେ किर कहुक्त भयङ्कर दृश्य देखि मूर्छि ठिक सही समय भाग्यवश उपेन्द्र पहचिले सत्क्षणा अश्वपृष्ठु अवतरण निर्भीक भाव भैरवी मूर्तिर सम्मुखीन हु जोड हस्तले कहिले मा भारती म दुर्लभ भा कवित र स्पुर हे तथाबी भगवती अन्तर्हितले उपेन्द्र देखि आउ केही नाहिँ साधक नै समस्त अलिक स्वप्नु ଏହା ଥିଲା ଉପେନ୍ଦ୍ର ଭଞ୍ଜଙ୍କ ତାରକ ମନ୍ତ୍ର ଉପରେ ଆଧାରିତ ତିନୋଟି କିମ୍ବଦନ୍ତୀ ଧନ୍ୟବାଦ